ବାଲେଶ୍ୱର ମ୍ୟୁନିସିପାଲିଟିରେ ବିଜେଡିର ଗୋଷ୍ଠୀ କନ୍ଦଳ, କ୍ଷମତା ପାଇଁ ନେତା ଦଳକୁ ଭାଗ ଭାଗ କରୁଥିବା ଅଭିଯୋଗ, ବିଜେଡିର ଦୁଇ କାଉନସିଲରଙ୍କୁ ନେଇ ବଢ଼ିଲା ଚର୍ଚ୍ଚା, ସାମ୍ବାଦିକ ସମ୍ମିଳନୀରେ କାନ୍ଦିଲେ କାଉନସିଲର। ବାଲେଶ୍ୱର ମ୍ୟୁନିସିପାଲିଟିର 23 ନମ୍ବର ୱାର୍ଡ କାଉନସିଲର ଶଶିରେଖା ମହାନ୍ତି ନିଜ ୱାର୍ଡରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବାକୁ କେନ୍ଦ୍ର କରି 22 ନମ୍ବର ୱାର୍ଡ କାଉନସିଲର ଶମ୍ଭୁ ସିଂଙ୍କ ସହିତ କଥା କଟାକଟି ହୋଇଥିଲା। 22 ନମ୍ବର ୱାର୍ଡ କାଉନସିଲର ଅଭିଯୋଗ କରିଛନ୍ତି 23 ନମ୍ବର ୱାର୍ଡର କାଉନସିଲର ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି। ସ୍ଥିତି ଏପରି ହୋଇଥିଲା ଯେ ମାମଲା ପହଞ୍ଚିଥିଲା ଥାନାରେ। ଗୋଟିଏ ଗୋଷ୍ଠୀର 12 କାଉନସିଲର ମେଳି ବାନ୍ଧିଛନ୍ତି, ଅନ୍ୟ ଗୋଷ୍ଠୀ ବାକି ସବୁ। କହିବାକୁ ଗଲେ ପୂର୍ବତନ ସାଂସଦ ରବି ଜେନାଙ୍କ ସହିତ ପୂର୍ବତନ ବିଜେଡି ବିଧାୟକ ସ୍ୱରୂପ ଦାସ ଏମାନଙ୍କ ସହିତ ଥିବା ଅଭିଯୋଗ ହୋଇଛି। ପରିସ୍ଥିତି ଏଭଳି ହୋଇଛି ଯେ ବିଜେଡି କାଉନସିଲର ସାମ୍ବାଦିକ ସମ୍ମିଳନୀ କରି ଅନ୍ୟ ଏକ ବିଜେଡି କାଉନସିଲରଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଖରାପ ଭାଷାରେ ଗାଳି କରିବା ଓ ଜାତିଆଣ ଆକ୍ଷେପ କରିବା ନେଇ ପୂର୍ବରୁ ମାମଲା ଚାଲିଥିବା ବେଳେ ପୁଲିସ କାହିଁକି ଅଭିଯୁକ୍ତଙ୍କୁ ଗିରଫ କରୁନି ବୋଲି କାଉନସିଲର ମାନେ ସାମ୍ବାଦିକ ସମ୍ମିଳନୀରେ ପ୍ରତିବାଦ କରିଥିଲେ। କାଉନସିଲର ଗୋଟେ ଅପମାନ ହେଇଛି, କାଉନସିଲରକୁ ତା ଜାତି ଜାତି ନେଇକି ଗୋଷ୍ଠୀ ନେଇକି ମାନେ ଏଇଟା ଗୋଟେ ମାନେ ବ୍ୟବହାର ଖରାପ କରିଛନ୍ତି। ସିଏ ବି ଜଣେ ମାନେ କାଉନସିଲର ଜଣେ ଅଟନ୍ତି, ଗୋଟେ ବୟସ୍କ କାଉନସିଲର। ଯଦି ସେ ବୟସ୍କ କାଉନସିଲର ଗୋଟେ ଛୋଟ ମାନେ ତାଙ୍କ ସାନମା ଝିଅ ହିସାବରେ ମୁଁ ତାଙ୍କ ହେବି, ସିଏ ମାନେ ଏମିତି ଭାଷା ପ୍ରୟୋଗ କରି କହିବେ। ମୁଁ ପ୍ରଶାସନ ପୋଲିସର ଦ୍ୱାରସ୍ଥ ହେଇଛି, ଏସ୍ପି ସାର୍ ମଧ୍ୟ ଆମ କାଉନସିଲର ଭାଇ ବନ୍ଧୁମାନେ ସମସ୍ତେ ଯାଇ ଦେଖା କରିଛନ୍ତି। ସାର୍ ମଧ୍ୟ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ସେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ତାଙ୍କୁ ମାନେ ଗିରଫ କରାଯାଉ, ତାଙ୍କ ଉପରେ ଦଣ୍ଡାରୋଧ କରାଯାଉ। ଆମେ ଅନ୍ୟାୟ ବିରୋଧରେ ଆମେ ଏକଜୁଟ ହେଇଛୁ, ଆମେ ତାଙ୍କ ଜାଣିଶୁଣିକି ତାଙ୍କ ବିରୋଧରେ ସେମିତି କିଛି ଏକଜୁଟ ହେଇନୁ। ଏଇଭଳିଆ ଇନ୍ସିଡେଣ୍ଟ ହେବା ଦ୍ୱାରା ଆମେ ଏକଜୁଟ ହେଇଛୁ। ଆଜି ନୂଆ ନୂଆ କାଉନସିଲ ଆସିବା ଦିନଠାରୁ ସେ ତାଙ୍କ ସେଇ ୱାର୍ଡରେ ତାଙ୍କ ପଛରେ ସେ ଲାଗିଛନ୍ତି, ସବୁବେଳେ ସେଟାକୁ ସେ ବିରୋଧ କରନ୍ତି କିନ୍ତୁ ସେ ଲାଗିବେ। ଅନ୍ୟପଟେ ବିଜେଡି 22 ନମ୍ବର ୱାର୍ଡ କାଉନସିଲର ଏହାର ପାଲଟା ଅଭିଯୋଗ ମଧ୍ୟ କରିଛନ୍ତି, ଥାନାରେ 2 ଏତଲା ମଧ୍ୟ ରୁଜୁ ହୋଇଛି। ଅନ୍ୟପକ୍ଷରେ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ନିରବତା ଅନେକ ପ୍ରଶ୍ନ ଛିଡ଼ା କରିଛି। ପ୍ରଶ୍ନ ଉଠୁଛି ଭିତରେ ଭିତରେ ବିଜେଡିର ନେତାଙ୍କ ଭିତରେ ଲାଗିଛି କି କଳି, ସେଥିରେ ମୁଁ ବି ସେଥିରେ ମୁଁ ତ ମୋତେ ତ କେହି କିଛି କହିନାହାନ୍ତି। ଆଉ ଯଦି ଚାହିଁଥାନ୍ତେ ସିଏ ଏକା ଥରେ ଡାକିକି ସମସ୍ତଙ୍କୁ ଡାକିକି 2 ମିନିଟ୍ରେ ଏଇ ଲୋକ ସହ କରିନଥାନ୍ତେ, କେସ୍ ମାଲିମ କରିଦମା ସେ କରିନଥାନ୍ତେ। ସେ ଯଦି ଚାହିଁଥାନ୍ତେ ଟୁକୁନାବୁ ସାଙ୍ଗେ ସାଙ୍ଗେ ଡାକିକି 2 ମିନିଟ୍ରେ ସେ ସମାଧାନ କରିପାରିଥାନ୍ତେ। ଜିଲ୍ଲା ସଭାପତି ଦୂରକୁ ତ ଯିବା କଥା, ସେ ଡାକୁନାହାନ୍ତି। ସେ ବି ଚାହୁଁଛନ୍ତି ଏମିତି ବଜାର ଗରମ ରହୁ, କେସ୍ ଚାଲୁ, ଆଉ ଏମିତି ଆମ ଇଲେକ୍ସନ୍ ଯା ଗୋଡ଼ି ଗୋଡ଼ି ଚାଲୁ ବସିକି। କାଉନସିଲରଙ୍କୁ ଖରାପ ଭାଷାରେ ଗାଳି କରିବା ଓ ଜାତିଆଣ ଆକ୍ଷେପ ଆଣିବା ମାମଲାରେ ପୋଲିସ କେବେ କାର୍ଯ୍ୟାନୁଷ୍ଠାନ ନେଉଛି ଏବେ ତାକୁ ହିଁ ଅପେକ୍ଷା। ବାଲେଶ୍ୱରରୁ ସଞ୍ଜୟ ମହାଳିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।